ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକି ଆସିଲି ଆଉ ଏଇ ଭିଡ଼ିଓଟା ହେଉଛି ମୋ ଝିଅର। ମୁଁ ଗୋଟେ କିଛି ଦିନ ଆଗରୁ ଫେସବୁକ୍ରେ ଗୋଟେ ଫଟୋ ପୋଷ୍ଟ କରିଥିଲି, ମୋ ଝିଅର ଦୁର୍ଗା ଗେଟଅପ୍ର ପୋଷ୍ଟ ଫଟୋଟେ, ଯେଉଁଥିରେ ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ମିଳିଛି। ମୁଁ ଭାବିଲି କି ତା'ର ଗୋଟେ ଫୁଲ୍ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ତା'ର ଫୁଲ୍ ଭିଡ଼ିଓର ବ୍ଲଗ୍ ଗୋଟେ ବନେଇକି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୋର ଏଇ ଛୋଟ 6 ବର୍ଷର କୁନି ଝିଅଟିଏ କେମିତି ମାନେ ନିଜକୁ ମାନେ ଦୁର୍ଗା ଗେଟଅପ୍ରେ ମାନେ ଗେଟଅପ୍ଟେ ଦେବ ବୋଲି କେତେ ଖୁସି ଅଛି। ଆଉ ତା ଖୁସିରେ ହିଁ ମାନେ ମୁଁ ଖୁସି, କାହିଁକିନା ଯେତେବେଳେ ମୁଁ ତାକୁ ଫୁଲ୍ ଗେଟଅପ୍ଟା ଦେଲି, ସିଏ ମିରର୍ ଦେଖିକି ବାର ବାର ଏତେ ଖୁସି ହେଉଥାଏ। ମାନେ ମୋର ସବୁ ମୁଁ ଯେଉଁ ତାକୁ 2 ଘଣ୍ଟା ଧରିକି ସଜେଇଥିଲି, ମୋର ସେ କଷ୍ଟଟା ମୁଁ ଭୁଲିଗଲି। ବଟ୍ ସିଏ ବି ମୋତେ ବହୁତ କୋଅପରେଟ୍ କରିଛି, ବହୁତ କୋଅପରେଟ୍ କରିଛି। ଆଉ ଫାଇନାଲ୍ ରେଜଲ୍ଟ ତ ଆପଣମାନଙ୍କ ସାମ୍ନାରେ ଅଛି, ଦେଖନ୍ତୁ। ଆଉ ସିଏ ବି ଏତେ କୋଅପରେସନ୍ କରିଛି। ଆମେ ତାକୁ ଦୁର୍ଗା ଗେଟଅପ୍ରେ ସଜା ହେଇଥିଲା ବୋଲି ଟିକେ ତାକୁ କରିବା ପାଇଁ କହୁଥିଲୁ, କିଛି ମାନେ ଆକ୍ଟିଂ ଆକ୍ସନ୍ କରିବା ପାଇଁ କହୁଥିଲୁ ଆଉ ସେ ସେଗୁଡ଼ା କରିବା ପାଇଁ ଲାଗିଥିଲା। ବଟ୍ ଦେଖନ୍ତୁ, ଯେତିକି ଭିଡ଼ିଓଟିରେ ମୁଁ ପରିଶ୍ରମ କରିଛି, ତାଠୁ ବେଶୀ ସିଏ ପରିଶ୍ରମ କରିଛି। ତ ଆପଣମାନଙ୍କର ଭଲ ପାଇବା ବି ତାକୁ ବହୁତ ମିଳିଛି। ଏଇ ଫଟୋରେ, ଗୋଟେ ଫଟୋରେ ଯେତିକି ମିଳିଛି, ବହୁତ ମିଳିଛି। ଆଉ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ନିଜକୁ ପ୍ରେଜେଣ୍ଟ କରୁଛି। ତାକୁ ବି ବହୁତ କଷ୍ଟ ହେଇଥିବ ଆଉ ମୋତେ ଯେତିକି କଷ୍ଟ ହେଇଛି, ତାକୁ ବି କଷ୍ଟ ହେଉଛି ନିଶ୍ଚୟ। ଆଚ୍ଛା, ସେ କଷ୍ଟରୁ ଗୋଟେ କଥା କହିବି। ଜୀବନରେ ଦୁଃଖ କଷ୍ଟ ଦେଖିକି ଭାଙ୍ଗି ପଡ଼ୁଛନ୍ତି କି? ଜମା ଭାଙ୍ଗି ପଡ଼ନ୍ତୁ ନାହିଁ। ଯଦି ଦୁଃଖ କଷ୍ଟ ଜୀବନରେ ବହୁତ ରହିଛି, ଟ୍ରାଏ କରନ୍ତୁ ଖୁସିରେ ରହିବା ପାଇଁ। ଆଉ ଖୁସିରେ ରହିବାକୁ ହେଲେ ଆପଣମାନଙ୍କ ଲାଇଫରେ ଅପସନ୍ ଯଦି ଆସୁଛି, ଦେନ୍ ଅପସନ୍ ଜିନିଷଟାକୁ ହଟେଇ ଦିଅନ୍ତୁ। ଆପଣ ସବୁବେଳେ ଦେଖନ୍ତୁ କି କ'ଣ କରିବାର ଅଛି। ଗୋଟିଏ ରାସ୍ତାରେ ଷ୍ଟିକ୍ ହେଇ ରୁହନ୍ତୁ, ତେବେ ଯାଇ ଖୁସିରେ ରହିବେ। ଅପସନ୍ ରହିଲେ ହିଁ ଆପଣମାନେ କନଫ୍ୟୁଜନ୍ ହେବେ ଆଉ କନଫ୍ୟୁଜନ୍ ହେଲେ ଆପଣ ଠିକ୍ ଡିସିସନ୍ ନେଇପାରିବେନି, ନା ଖୁସିରେ ରହିପାରିବେ। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହଉ କେତେ ସୁନ୍ଦର ଭିଡ଼ିଓଟି ମୋର ପ୍ରେଜେଣ୍ଟ ହେଇଗଲା। ଆପଣମାନଙ୍କ ଭଲ ପାଇବା ଏମିତି ମିଳୁଥାଉ ଆଉ ମୁଁ ଆପଣମାନଙ୍କ ସହିତ ଏମିତି ସୁନ୍ଦର ସୁନ୍ଦର ଫଟୋ, ଭିଡ଼ିଓସ୍ ନେଇକି ଆସିବି। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।